ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କରୁଣା ପାଇବା ପାଇଁ ପ୍ରତ୍ୟେକ ଜୀବ ଇଚ୍ଛା କରନ୍ତି। ଭକ୍ତ ବନ୍ଧୁମାନେ, ଆପଣମାନଙ୍କ ଭିତରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବାର ସଦିଚ୍ଛାକୁ ସମ୍ମାନ ଦେଇ ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ ପ୍ରେମରେ ଆମେ ସମସ୍ତେ ନିଜର ମନ ଆଉ ପ୍ରାଣକୁ ଭସେଇ ଦେଇଛେ, ଭାସି ଚାଲିଛେ। କେଉଁ ଦିଗକୁ ନେବେ ସେ ହିଁ ଜାଣନ୍ତି, କାରଣ ଆମ ଜୀବନ ଡଙ୍ଗାର ସେ ହିଁ ନାଉରୀ। ସବୁ ଭାବରେ ଆମେ ତାଙ୍କୁ ଗ୍ରହଣ କରି ସର୍ବୋତ ଭାବରେ ସବୁକିଛି ତାଙ୍କୁ ସମର୍ପଣ କରିଦେଇଛେ। ତାଙ୍କ ଛଡ଼ା ଆଉ ଜୀବନରେ ଦ୍ୱିତୀୟ ଗତି କିଛି ନାହିଁ। ସେଥିପାଇଁ ବୋଧେ ସେ ଦାରୁର ଶରୀର ଧାରଣ କରିଛନ୍ତି, କାରଣ ବିରାଟ ଜଳଭାଗରେ କୌଣସି ଧାତବ ପିଣ୍ଡ କେବେ ଭାସମାନ ହୋଇ ରହିବ ନାହିଁ। କେବଳ ଦାରୁ ହିଁ ଭାସମାନ ସ୍ଥିତିରେ ଥାଏ, ଯାହା ବୁଡ଼ି ଯାଉଥିବା ବ୍ୟକ୍ତିକୁ ଆଶ୍ରା ଦେଇପାରେ। ଜଗନ୍ନାଥଙ୍କୁ ଆଶ୍ରା କରିଥିବା ସମସ୍ତ ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ସରଳତା, ସଦ୍ଜ୍ଞାନ ଏବଂ ଆତ୍ୟନ୍ତିକ ଭକ୍ତି ମହାମିଳନ ହେଉଛନ୍ତି ବିଦ୍ୟାପତି ଏବଂ ବିଶ୍ୱାବସୁଙ୍କ ସ୍ୱରୂପରେ। କ'ଣ ତେବେ ଘଟଣା ଘଟିବ, ସ୍ୱାଗତ କରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଃ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ ଶ୍ରୀ କାଳିଆ ସାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣି, କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଏକ ଅପୂର୍ବ ମିଳନ ଘଟୁଛି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ଶୃଙ୍ଗର ସେ ପାବନ ଭୂମିରେ। ବିଦ୍ୟାପତି ଏବଂ ବିଶ୍ୱାବସୁ ମିଳନ ଯେତେବେଳେ ଘଟିବାକୁ ଯାଉଛି, ବିଦ୍ୟାପତି ଭାବୁଛନ୍ତି ଇଏ ନିଶ୍ଚିତ ରୂପରେ ଜଣେ ଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି ଏବଂ ସାବରମାନଙ୍କର ସେ ହେଉଛନ୍ତି ଆଚାର୍ଯ୍ୟ ଅଟନ୍ତି ବା ରାଜା ଅଟନ୍ତି। ବିଶ୍ୱାବସୁ ପରମ ଦିବ୍ୟ ସାକ୍ଷାନ ବୈ ବିଭୈ ତଥା ବିଶ୍ୱାବସୁ ସବରମାନଙ୍କର ସେ ହେଉଛନ୍ତି ମୁଖ୍ୟ ଅଟନ୍ତି। ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ ବିଶ୍ୱାବସୁ ପ୍ରଦୁଷ୍ଟାତ୍ମା ନୀଳେନ୍ଦ୍ର ମଣିରକ୍ଷିତ। ଆରେ ଏଇ ଯୋଉ ଭଗବାନ, ଯୋଉ ପୁରୁଷୋତ୍ତମ, ଯୋଉ ବ୍ରହ୍ମ, ଯୋଉ ବ୍ରହ୍ମ ନୂତନ ଘଟ ଭିତରେ ପରିବର୍ତ୍ତନ ଯାଇ ବିରାଜମାନ କରିବା ପାଇଁ ବ୍ରହ୍ମର ପରିବର୍ତ୍ତନ ବା ବ୍ରହ୍ମର ନବକଳେବର ଅନୁଷ୍ଠିତ ହେଉଛି, ଯୋ ବ୍ରହ୍ମର ସମ୍ବନ୍ଧରେ କେହି ଆମେ ଜାଣିପାରିନାହିଁ, ସେଇ ବ୍ରହ୍ମଙ୍କର, ସେଇ ଇନ୍ଦ୍ର ନୀଳମଣି ମହାପ୍ରଭୁଙ୍କର, ସେଇ ପବିତ୍ର ପରମ ବ୍ରହ୍ମଙ୍କର ସେ ହେଉଛନ୍ତି ସାକ୍ଷାତ ଉପାସକ ଅଟନ୍ତି। ବିଦ୍ୟାପତି ଏହା ଜାଣିଯାଇଛନ୍ତି ଏବଂ ବିଶ୍ୱାବସୁ ଯେତେବେଳେ ବ୍ରାହ୍ମଣଙ୍କୁ ଦର୍ଶନ କରିଛନ୍ତି ଏବଂ କହୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତାଙ୍କ ମୁଖାରବିନ୍ଦରୁ ସେ ତ ଅତ୍ୟନ୍ତ ଭାବପ୍ରବେଗ, କାରଣ କାଳିଆ ସାନ୍ତଙ୍କର ସେ ହେଉଛନ୍ତି ନିଜସ୍ୱ ବ୍ୟକ୍ତି ଅଟନ୍ତି, ନିଜର ଲୋକ ଅଟନ୍ତି। ତାଙ୍କର ଯେପରି ଗୋଟିଏ ମା ତାର ସନ୍ତାନକୁ କୋଳରେ ଧରି ତାକୁ ଖୁଆଇ ଦିଏ, ପିଆଇ ଦିଏ, ଶୁଆଇ ଦିଏ, ବିଶ୍ୱାବସୁ ତଦନୁରୂପ ନ ମନ୍ତ୍ରଂ ଧ୍ୟାନ ଯୋଗଂ ନ ପୂଜାଂ ମନ୍ତ୍ର ସାଧନଂ କେବଳ ମାତ୍ମିୟଂ ଭାବଂ, କେବଳ ଆତ୍ମୀୟତାର ଉପାସନା ହିଁ ବିଶ୍ୱାବସ କରୁଥିଲେ। ଆଜି ଯେଉଁ ସବର ବଂଶଜ ଦୈତା ମାନେ ସେବା କରୁଛନ୍ତି ତାହା ହେଉଛି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଫଳ ଅଟେ, ସ୍ୱରୂପ ଅଟେ। ମୋର ପ୍ରଭୁ ସିଏ, ମୋର ପ୍ରଭୁଙ୍କ ପାଇଁ ମୋର ସବୁକିଛି ସମର୍ପି ଦେବା ଦରକାର। ସେଠି ନା କୌଣସି ନୀତି ନିୟମର କିଛି ନାହିଁ, ଏବଂ ନିଷ୍ଠା ଏବଂ ଭକ୍ତି ପ୍ରେମ ଶ୍ରଦ୍ଧା ହିଁ ସେଠି ମୂଳ ମନ୍ତ୍ର ଅଟେ। ନ ମନ୍ତ୍ରଂ ଧ୍ୟାନ ଯୋଗଂ ନ ପୂଜାଂ ମନ୍ତ୍ର ସାଧନଂ କେବଳ ଆତ୍ମୀୟଂ ଭାବଂ। ସେଇ ବିଶ୍ୱାବସୁ ପଚାରୁଛନ୍ତି, ଅହୋ ବିପ୍ର, ହେ ବିପ୍ର, ଆପଣ
କେଉଁଠାରୁ ଆସି ଏପରି ଏକ ମହାନ ଦୁର୍ଜନ ସ୍ଥାନରେ ଆସି ବିରାଜମାନ କରିଛନ୍ତି? କିଏ ସାପଡ ହେ ଆର୍ଯ୍ୟ? ବିଦ୍ୟାପତି ବିଶ୍ୱାବସୁଙ୍କର ସମ୍ବୋଧନରେ ସେ ଅଭିଭୂତ ହେଇଯାଇଛନ୍ତି, କହିଲେ ଆରେ ଇଏ ତ ସାଧାରଣ ମନୁଷ୍ୟ ନୁହନ୍ତି, ଭୂବିପ୍ର କ'ଣ ଭାବୁଛନ୍ତି କି? ଆପଣଙ୍କ ମନ ଭିତରେ କ'ଣ ବିଚାର ମଧ୍ୟ ଆସୁଛି? ଆପଣ କିଏ? କେଉଁଠାରୁ ଏଠିକି ଆସିଛନ୍ତି? କାହାର ନିର୍ଦ୍ଦେଶରେ ଏଠିକି ଆସିଛନ୍ତି? ଆପଣ ସ୍ୱର୍ଗରୁ କୌଣସି ଦେବତା ଛଳନାତ୍ମକ ମନୁଷ୍ୟ ରୂପ ଧାରଣ କରି ଆସିନାହାନ୍ତି ତ? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଏ ସ୍ଥାନରେ ଆସି ପହଞ୍ଚିଲେ କିପରି? ଇଏ ଅନେକ ପ୍ରଶ୍ନର ବାଣର ପ୍ରଶ୍ନ ବିଶ୍ୱାବସୁ ଘବରେଇ ଯାଇଛନ୍ତି। ବିଶ୍ୱାବସୁ କାଳେ ମୋ ମହାପ୍ରଭୁଙ୍କୁ କ'ଣ ଇଏ ଅସୁବିଧାରେ ପକେଇ ଦେବ କି? ମୋ ମହାପ୍ରଭୁଙ୍କୁ ମୋଠୁ ନେଇଯିବ କି? କାହିଁ ନେଇ ତ ବ୍ରାହ୍ମଣ ଲୋକ ବଡ଼ ଧୀମାନ ବ୍ୟକ୍ତି, ନିଜର ବୁଦ୍ଧି ପ୍ରଖର, ନିଜର ବୁଦ୍ଧି ବଳରେ ସେ ମୋର ମହାପ୍ରଭୁଙ୍କୁ ମୋ ଠାରୁ ଦୂରେଇ ଦେବ କି? ନହେଲେ ଏପରି ଏକ ସ୍ଥାନରେ ଆସି ପହଞ୍ଚିଲା ଏ ବ୍ୟକ୍ତି କିପରି? ଏ ସାଧାରଣ କଥା ନୁହେଁ। ତେଣୁ ବିଦ୍ୟାପତିଙ୍କୁ ଦେଖି ତାଙ୍କ ମନ ଭିତରେ ଦୁର୍ବଳତା ଆସିଯାଇଛି ଏବଂ ଭୟ ମଧ୍ୟ ଆସିଯାଇଛି ଯେ ମୋ ପ୍ରଭୁଙ୍କୁ ଇଏ କିଏ ନେଇଯିବ କି ମୋ ପ୍ରଭୁ? ଏହା ହେଉଛି ବିଶ୍ୱାବସୁଙ୍କର ଭାବନା। ଏବଂ ପଛକୁ ଟିକେ ଆଉ ଯାହି ଯାହି ଶବ୍ଦରେ ପ୍ରକମ୍ପିତ ହେଉଛି ସେ ପାବନ ପୁରୁଷୋତ୍ତମ କ୍ଷେତ୍ର ଭୁବନ ମଣ୍ଡଳ। ସବର ପଲ୍ଲୀରେ ସବର ମାନେ ସମସ୍ତେ ସ୍ତ୍ରୀ ସନ୍ଧ୍ୟା ସମୟରେ ତାଙ୍କର ଇଷ୍ଟ ଇଷ୍ଟ ଦେବତା, ତାଙ୍କର ପ୍ରାଣର ଦେବତା, ତାଙ୍କର ଜୀବନ, ତାଙ୍କର ପ୍ରାଣ, ତାଙ୍କର ସବୁକିଛି ଅଟନ୍ତି ଯେ ତାଙ୍କୁ ଯାହି ଯାହି ଶବ୍ଦରେ ସମ୍ବୋଧନ କରି ତ୍ରିସନ୍ଧ୍ୟା ସମୟରେ ସମସ୍ତ ସବରପଲ୍ଲୀରେ ଏପରି ପ୍ରକମ୍ପିତ ହେଉଛି ଯେ ତାହା ଏପରି ଗୁଞ୍ଜରଣ ସୃଷ୍ଟି କରୁଛି ଯେ ବିଦ୍ୟାପତିଙ୍କର ଶରୀରକୁ ମଧ୍ୟ ଧୋଲାଇ ଦେଉଛି। ଯାହା ଆଜି ବିଦ୍ୟା ଯେପରି ଆଜି ବିଶ୍ୱ ଦୈତାମାନେ ଯେତେବେଳେ ସବରପଲ୍ଲୀରେ ସନ୍ଧ୍ୟା ସମୟରେ ତାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି, ଭଜନ କରିଛନ୍ତି, ଯେଉଁ ଗୁଞ୍ଜରଣ ସୃଷ୍ଟି ହୁଏ ସେ ଗୁଞ୍ଜରଣ ହିଁ ଶରୀରକୁ ସ୍ତବ୍ଧ କରିଦେଇଛି ବିଦ୍ୟାପତିଙ୍କର। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ। ମୋ ଚିନ୍ତାରେ, ମୋ ଚେତନାରେ, ମୋ ଭାବନାରେ ତୁମେ ହିଁ ତୁମେ କେବଳ ମହାପ୍ରଭୁ, ତୁମ ଛଡ଼ା ମୁଁ ଆଉ ଜୀବନରେ ଦ୍ୱିତୀୟ କିଛି ଭାବିପାରେ ନା। ପ୍ରତ୍ୟେକଟି ସେବାୟତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସହିତ ଯୋଡ଼ା ହୋଇଛନ୍ତି ସେମାନେ ଏଇ ଭାବରେ ହିଁ ବଞ୍ଚନ୍ତି। ତାଙ୍କର ସୁରୁଜ ହୁଏ ଜଗନ୍ନାଥଙ୍କୁ ନେଇ, ତାଙ୍କର ଦିନଚର୍ଯ୍ୟା ସରିଯାଏ ଜଗନ୍ନାଥଙ୍କୁ ନେଇ, ନିଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥ ହିଁ ପ୍ରବାହିତ ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ଥାପନ, ଜଗନ୍ନାଥ ମହାପ୍ରଭୁଙ୍କର ବହିର୍ଗମନ, ଜଗନ୍ନାଥ ମହାପ୍ରଭୁଙ୍କର ପୁନଃ ଶ୍ରୀବତ୍ସଖଣ୍ଡ ଶାଳକୁ ବିଜେ, ଏ ସମସ୍ତ ଭିତରେ କମ୍ କଷ୍ଟ ସ୍ୱୀକାର କରିନାହାନ୍ତି ସେବକମାନେ। ଆପଣମାନେ ସାଲବେଗଙ୍କର ଗୋଟିଏ ଭଜନ ଶୁଣିଥିବେ, କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, ବ୍ୟୁତ୍ପାତକୁ ଏତେ ଦୂର ସହ୍ୟ କରିଛନ୍ତି ଯେ ଜୀବନ ହାରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତିରେ କିନ୍ତୁ ଆଞ୍ଚ ଆଣିବାକୁ ଦେଇନାହାନ୍ତି। ଅନେକ ଉତ୍ଥାନ ପତନ ଦେଇ ଜଗନ୍ନାଥ ସଂସ୍କୃତି ବିଜୟ ବୈଜୟନ୍ତୀ ପତିତ ପାବନ ଉଡ଼େଇ ଆଜି ଠିଆ ହୋଇଛି। ତାରି କଥା ଶୁଣିବା, ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଯେତେବେଳେ ବାଣପୁରର ଗଜପଦାରୁ ଆସି ଶ୍ରୀକ୍ଷେତ୍ରର ରତ୍ନସିଂହାସନ ମଣ୍ଡନ କରିବାକୁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ବନଜାଗ ଯାତ୍ରାର ଏବାରମ୍ଭ ପର୍ବ ହେଉଛି। ଏବେ ଯେମିତି ଚାଲିଛି ବନଜାଗ ଯାତ୍ରା, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରୁହନ୍ତି ଚକ୍ରରାଜ ସୁଦର୍ଶନ, ସେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ ମହାପ୍ରଭୁଙ୍କ ଆଜ୍ଞାମାଳଙ୍କର। ଏଇ ଯେଉଁ ଆଜ୍ଞାମାଳ ଆପଣ ଦେଖିବେ ଜଗନ୍ନାଥଙ୍କର ଅର୍ଚ୍ଚା ବିଗ୍ରହମାନେ ବିଜେ କରିବେ, ସେଠି ଦରକାର ଗୋଟେ ଆଜ୍ଞାମାଳ। ମହାପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ହେବ, ରାମଜନ୍ମ କୃଷ୍ଣଜନ୍ମ ଇତ୍ୟାଦି ଯାହା ରୁଙ୍କୁଣୀ ପରିଣୟଠୁ ଆରମ୍ଭ କରି ଯେତେ ଯାହା ଯାନିଯାତ୍ରା ହେବ ଭିତରେ ଦରକାର ଆଜ୍ଞାମାଳ। ଦୋଳଗୋବିନ୍ଦ ବିଜେ କରିବେ, ଦରକାର ଆଜ୍ଞାମାଳ। ଚନ୍ଦନ ଯାତ୍ରା ହେବ, ମହାପ୍ରଭୁଙ୍କର ଆସିବ ଆଜ୍ଞାମାଳ। ଆପଣ ଦେଖିବେ ବସନ୍ତ ପଞ୍ଚମୀରେ ଆଗକୁ ଯେଉଁ ରଥଯାତ୍ରା ହେବେ, ଯେଉଁ ନବକଳେବରର ପୃଷ୍ଠଭୂମିରେ ଯେଉଁ ରଥଯାତ୍ରା ଆଗକୁ ଯେତେବେଳେ ରଥଯାତ୍ରା ଆସିବେ, ତାହାର ବହୁ ପୂର୍ବରୁ ବସନ୍ତ ପଞ୍ଚମୀ ଦିନ ଯେଉଁ ରଥ କାଠ ଆସିଥିଲା, ତିନୋଟି ରଥ କାଠ, ସେଇ ରଥ କାଠର ଅନୁକୂଳ ହେଲା,
ମହାପ୍ରଭୁଙ୍କର ଆଜ୍ଞା ମେଳା ଆସିଲେ। ଏବେ ଅକ୍ଷୟ ତୃତୀୟା, ଯେଉଁ ଅକ୍ଷୟ ତୃତୀୟା ଗଲେ ଆପଣ ଜାଣନ୍ତି ସେଦିନ ରଥ ନିର୍ମାଣର ଶୁଭ ଅନୁକୂଳ ପର୍ବ, ସେଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅନୁକୂଳ ପର୍ବ, ବାହାର ଚନ୍ଦନ ଯାତ୍ରାର, ପୁଣି ତାଙ୍କ ରଥ ଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ବହୁ ଗୁରୁତ୍ୱ ବହନ କରନ୍ତି ଜଗନ୍ନାଥ ସଂସ୍କୃତିରେ, କାରଣ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା, ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱାବୃତ୍ତି ଶୟ ପରିହୃତି ପ୍ରାବୃତ୍ତି ହି ପୁଷ୍ୟ ପୂଜା ଦୋଳ କେଳି ଦମନ କମହ କ୍ଷୟ ପୁଣ୍ୟ ତୃତୀୟା ଏସା ଯାତ୍ରା ଭୁବନ ବିଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁ ଶ୍ରୀମୁଖ ବଚନରେ କଥା କହୁଛନ୍ତି ଏବଂ ନୀଳାଦ୍ରି ମହୋଦୟ ସ୍ପଷ୍ଟ ପ୍ରମାଣ ଦେଉଛନ୍ତି ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ, ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା, ରଥ ନିର୍ମାଣର ଯେଉଁ ଅନୁକୂଳ ହେବ ଅକ୍ଷୟ ତୃତୀୟା ଦିନ, ଅକ୍ଷୟ କ୍ଷୟ ଅକ୍ଷୟ ପୁଣ୍ୟ ତୃତୀୟା ବୋଲି ତାକୁ କୁହାଯାଉଛି, ତେଣୁ ସେ ଅକ୍ଷୟ ଯେଉଁ ପୁଣ୍ୟ ତୃତୀୟା ଅକ୍ଷୟ ତୃତୀୟା ସେଇଦିନ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବେ। ଆପଣ ଦେଖିବେ ଯେଉଁଠି ଯେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଜଗନ୍ନାଥଙ୍କର ନୀତିକାନ୍ତି ଭିତରେ ଆସେ ସେତେବେଳେ ଆଜ୍ଞାମାଳାର ଆବଶ୍ୟକତା ରହିଥାଏ। ଧରନ୍ତୁ ଯେତେବେଳେ ଆଗକୁ ଆସିବ ଭଉଁରୀ ଦିନ ରଥ ଏବଂ ଚକ ଡେରା ହେବ, ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ। ଆପଣ ଦେଖିବେ ଇଏ ରଥ ଖଳାରୁ ଯେତେବେଳେ ରଥ ପୁଣି ବିଜେ କରିବେ, ଆମର ସିଂହଦ୍ୱାର ରଥ ଚକଡ଼ାକୁ ଯେତେବେଳେ ରଥ ବିଜେ କରିବେ ଗତି କରିବେ ସେତେବେଳେ ମଧ୍ୟ ଦରକାର ଆଜ୍ଞାମାଳ। ତେଣୁ ଜଗନ୍ନାଥ ସଂସ୍କୃତିରେ ଆଜ୍ଞାମାଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆପଣ ଦେଖନ୍ତୁ ସେତେବେଳେ ସପ୍ତଦଶ ଶତାବ୍ଦୀକୁ ଟିକେ ଚାହାନ୍ତୁ, ବର୍ତ୍ତମାନ ସମୟକୁ ଚାହାନ୍ତୁ, ଫରକ କିଛି ନାହିଁ, ସେଇ ବିଧି ବ୍ୟବସ୍ଥା କାଳେ କାଳେ ଅନୁସୃତ ହେଇଥାଏ। କିନ୍ତୁ ଏ ଆଜ୍ଞାମାଳର ପରମ୍ପରା କେବେଠୁ ଆରମ୍ଭ ହେଲା, ୟା ପଛରେ କ'ଣ ଶାସ୍ତ୍ରୀୟ ଭିତ୍ତି ଅଛି, ଯଦି ଆପଣ ଟିକେ ଚିନ୍ତନ ମନନ କରିବେ, ଆପଣ ସ୍ମରଣକୁ ଆଣିବେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ, ଯେତେବେଳେ ସେଇ ଉଜ୍ଜୟିନୀର ମହାରାଜ ଇନ୍ଦ୍ରଦୁମ୍ନ ଶୁଣିଲେ ମହାବିଷ୍ଣୁ ବିରାଜମାନ କରିଛନ୍ତି, ସ୍ୱୟଂ ନୀଳମାଧବ ଇନ୍ଦ୍ର ନୀଳାକ୍ଷ ବିଗ୍ରହ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ, ସେ ତାଙ୍କର ଯେଉଁ ପୁରୋହିତ ତାଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ପ୍ରେରଣ କଲେ, ବିଦ୍ୟାପତି ଆସିଲେ ବିଶ୍ୱାବସୁଙ୍କୁ ସାକ୍ଷାତ କରି ବିଶ୍ୱାବସୁଙ୍କର ସହାୟତା ନେଇ ସେ ଅବଶ୍ୟ ସେଇ ନୀଳମାଧବଙ୍କୁ ଦର୍ଶନ କଲେ। ଆପଣମାନେ ଜାଣନ୍ତୁ ସେଇ ଇନ୍ଦ୍ର ନୀଳାକ୍ଷ ବିଗ୍ରହ, ସେଇ ଯେଉଁ ଅପୂର୍ବ ସୁନ୍ଦର ମୂର୍ତ୍ତି ନୀଳମାଧବ ଏବଂ ନୀଳାକ୍ଷମ ବିଗ୍ରହମ ସାକ୍ଷାତ ନୌମି ସାଧବ ବତ୍ସଳମ, ଯାହାଙ୍କୁ ଅତି ସୁନ୍ଦର ଭାବରେ କୁହାଯାଇଛି ଯେ ସେ ଭୂସୁର ସେବିତ କେବଳ ନୁହନ୍ତି, ବ୍ରାତ୍ୟ ଭୂସୁର ସେବିତମ ଏବଂ ନୌମି ସାଧବ ବତ୍ସଳମ, ସେ ଯେଉଁ ନୀଳାକ୍ଷମ ମାଧବମ ସାକ୍ଷାତ, ସେ ମାଧବ ନୀଳମାଧବଙ୍କୁ ଦର୍ଶନ କଲେ। ଯେତେବେଳେ ଆସୁଛନ୍ତି ବିଦ୍ୟାପତି ସେତେବେଳେ ତାଙ୍କର ମନେ ପଡ଼ିଯାଉଛି ମହାରାଜ ଅନାହାରରେ ଥିବେ, ମହାରାଜ ବହୁ କଷ୍ଟରେ କାଳଯାପନ କରୁଥିବେ, ମୁଁ ନଯିବା ପର୍ଯ୍ୟନ୍ତ ସେ ଜଳସ୍ପର୍ଶ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ, ତେଣୁ ମୋତେ ଫେରିଯିବାକୁ ହେବ। ସେତେବେଳେ ବିଶ୍ୱାବସୁ ମହାପ୍ରଭୁ ସେଇ ନୀଳମାଧବଙ୍କ ଶ୍ରୀଅଙ୍ଗର ସେ ମାଳାଟି ସେଇ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱାବସୁ ଦେଇଥିଲେ, ତାହାକୁ ନା ବିଦ୍ୟାପତିଙ୍କୁ ଦେଇଥିଲେ। ଯେତେବେଳେ ବିଦ୍ୟାପତି ପହଞ୍ଚିଲେ ମହାରାଜ ଇନ୍ଦ୍ରଦୁମ୍ନ ତାଙ୍କୁ ଦେଖି ଉଲ୍ଲସିତ ଉଚ୍ଛ୍ୱସିତ ଆନନ୍ଦ ଗଦଗଦ ହୋଇଗଲେ ଏବଂ ସେ ଜାଣିଲେ ଯେ ବିଦ୍ୟାପତି ସଫଳ କାମ ହୋଇକି ଫେରି ଆସିଛନ୍ତି, ତାଙ୍କୁ ଘନ ଆଲିଙ୍ଗନ କଲେ ଏବଂ ସମସ୍ତ କଥା ସମସ୍ତ ବୃତ୍ତାନ୍ତ ଶ୍ରବଣ କରିବା ପରେ ଯେତେବେଳେ ନୀଳମାଧବଙ୍କର ଅପୂର୍ବ ମହିମା ଗାନ କଲେ ବିଦ୍ୟାପତି, ରାଜା କୃତ୍ୟ କୃତ୍ୟ କୃତାର୍ଥ ହୋଇଗଲେ, ଗଣଦର୍ଶୁ ଲୋଚନ ହୋଇଗଲେ, ଆନନ୍ଦରେ ତନ୍ମୟ ହୋଇ ନାଚିବାକୁ ଲାଗିଲେ, କିନ୍ତୁ ମୋର ସୌଭାଗ୍ୟ ଯେ ତୁମେ ତାଙ୍କୁ ଦର୍ଶନ କରିଛ, ମୁଁ ମଧ୍ୟ ଯିବି ତାଙ୍କୁ ଦର୍ଶନ କରିବାକୁ। ଯେତେବେଳେ ଦର୍ଶନ କରିବି ବୋଲି ଚିନ୍ତା କଲେ ଇନ୍ଦ୍ରଦୁମ୍ନ କହିଲେ ଯେ ମହାପ୍ରଭୁ ସେଇ ନୀଳମାଧବ ସେ ମୋ ପ୍ରତି କ'ଣ କରୁଣା ବ୍ୟକ୍ତ କରିବେ, କରୁଣା ପ୍ରକାଶ କରିବେ। ତତ୍କ୍ଷଣାତ୍ ବିଦ୍ୟାପତି କହିଲେ ମଣିମା, ସେ ତାଙ୍କର ଅପୂର୍ବ କୃପାର ନିଦର୍ଶନ ସ୍ୱରୂପ ତାଙ୍କର ସୁନ୍ଦର ଯେଉଁ ବିଭିନ୍ନ ଯେଉଁ ଦେବପୁଷ୍ପର ପାରିଜାତ ପୁଷ୍ପର ଅପୂର୍ବ ଯେଉଁ ସୁଗନ୍ଧିତ ମାଳା, ସେ ମାଳାଟି ମୋତେ ଦେଇଛନ୍ତି, ତାହା ଆପଣ ଘେନା କରିବା ହୁଅନ୍ତୁ। କହି ଯେତେବେଳେ ସ୍କନ୍ଦ ପୁରାଣରେ
ବିଦ୍ୟାପତି ଯେତେବେଳେ ସେ ମାଳାଟିକୁ ଦେଇଦେଇଛନ୍ତି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଳଦସ୍ୟୁ ଲୋଚନ ହେଇଯାଇଛନ୍ତି, ଉଦ୍ଭାବ ହେଇଯାଇଛନ୍ତି, ଏବଂ ହେ ନୀଳମାଧବ, ହେ ଜଗତ ନିବାସ, ହେ ସ୍ୱାମୀ, ହେ ଅନ୍ତର୍ଯ୍ୟାମୀ, ହେ ମହାବିଷ୍ଣୁ, ପାହିମାମ୍ ତ୍ରାହିମାମ୍ ରକ୍ଷମାମ୍ ବୋଲି କହି ସେ ଭୂତଳରେ ପତିତ ହେଇଯାଇଛନ୍ତି। ତାଙ୍କର ଅପୂର୍ବ ଭାବଚ୍ଛ୍ୱାସ ଦେଖାଦେଇଛି। ଇଏ ଆପଣମାନେ ଭାବିବେ ଯେ ଇଏ ହେଉଛି ପ୍ରକୃତରେ ଶାସ୍ତ୍ରୀୟ ପୃଷ୍ଠଭୂମିରେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ନୀଳମାଧବଙ୍କର ଆଜ୍ଞାମାଳକୁ ଲାଭ କଲେ, ସେଇଦିନ ଠାରୁ ଜଗନ୍ନାଥ ସଂସ୍କୃତିରେ ଏଇ ଆଜ୍ଞାମାଳର ଏକ ବିଶେଷ ଗୁରୁତ୍ୱ ରହିଛି, ଯେଉଁ ଗୁରୁତ୍ୱ ଏବେ ମଧ୍ୟ ଆମେ ଅନୁଭବ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗତ ବନ୍ଦନ। ଜଗତର ନାଥ ସ୍ୱରୂପରେ ନୀଳାଚଳରେ ତାଙ୍କର ଲୀଳା ହେଲେ ବି ଶଶାଗରା ଧରା ବିଶ୍ୱର ପ୍ରତ୍ୟେକ କୋଣାନୁକୋଣରେ କ୍ଷୁଦ୍ରାଦି କ୍ଷୁଦ୍ର ଅଣୁ ପରମାଣୁ ଠାରୁ ଆରମ୍ଭ କରି କୋଟି ପର୍ବତ ଠାରୁ ଗରୁ ବିରାଟ ସ୍ୱରୂପକୁ ମଧ୍ୟ ସେ ଧାରଣ କରିପାରନ୍ତି। ତାଙ୍କର ଏପରି ମହିମା ଯେ ସେ ସବୁର ସବୁକିଛି ହେଇପାରନ୍ତି। ତେଣୁ ତାଙ୍କର ଗୁଣ ନ ଗାଇ ସହଜେ କ'ଣ କିଏ ରହିପାରିବ? ଜୀବ ଶତମୁଖ ହୋଇ ଉଠିଛି ତାଙ୍କର ବନ୍ଦନା ଗାଇବାରେ।
ସେ ବନ୍ଦନୀୟ, ତେଣୁ ତାଙ୍କ ବନ୍ଦନା କରି ଆମେ ବିମୁଗ୍ଧ ହେବା, ଏହା ହିଁ ଆମ ଜୀବନର ସାର କଥା। ଜନ୍ମବେଳେ ପ୍ରତିଶ୍ରୁତି ଦେଇଥିଲେ ମହାପ୍ରଭୁ, ଆପଣଙ୍କ ବନ୍ଦନା ଛଡ଼ା ଏ ତୁଣ୍ଡ ଦ୍ୱିତୀୟ କିଛି କହିବ ନାହିଁ, କିନ୍ତୁ ଜୀବନରେ ସେପରି କରିବା ସମ୍ଭବ ହେଇନାହିଁ। ତେଣୁ ଯୋଡ଼ହସ୍ତରେ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରାଯାଉ, ଅଭ୍ୟାସ କରାଯାଉ ମହାପ୍ରଭୁଙ୍କର ବନ୍ଦନା ଗାଇବା ପାଇଁ। ଭକ୍ତ ବନ୍ଧୁମାନେ, ସମୟ ଆଜି ପାଇଁ ଏଇଠି ସରିଛି। ଆସନ୍ତୁ ଜୟ ଜଗନ୍ନାଥ କହି କାର୍ଯ୍ୟକ୍ରମକୁ ସାରିବା, ପୁଣି ଭେଟ ହେବା ପାଇଁ ଆସନ୍ତା ସମୟରେ। ଜୟ ଜଗନ୍ନାଥ।